ଭାରତର କୃଷି ଓ କୃଷକଙ୍କ ପାଇଁ ଖୁସି ଖବର। ଆତ୍ମନିର୍ଭର ଭାରତ ଅଭିଯାନରେ ଆଉପାଦେ ଆଗେଇଲା ଦେଶ। ଦେଶରେ ପ୍ରସ୍ତୁତ ହେଲା ବିଶ୍ୱର ପ୍ରଥମ ନାନୋ ଲିକ୍ୱିଡ ୟୁରିଆ। ଇଫକୋ ଦ୍ୱାରା ପ୍ରସ୍ତୁତ ଏହି ୟୁରିଆ କୃଷି କ୍ଷେତ୍ରରେ ଆଣିବ ବିପ୍ଳବ। ପାରମ୍ପରିକ ୟୁରିଆ ଉପରେ କମିବ ନିର୍ଭରଶୀଳତା, ଆଉ ବିଦେଶରୁ କରିବାକୁ ପଡ଼ିବନି ଆମଦାନୀ। ଭାରତର କୃଷି ଓ କୃଷକଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ରର ମୋଦି ସରକାରଙ୍କ ଆତ୍ମନିର୍ଭର ଅଭିଯାନରେ ଆଉପାଦେ ଆଗେଇଛି ଭାରତ। ଦେଶରେ ପ୍ରସ୍ତୁତ ହୋଇଛି ବିଶ୍ୱର ପ୍ରଥମ ନାନୋ ଲିକ୍ୱିଡ ୟୁରିଆ, ଯାହା କୃଷି କ୍ଷେତ୍ରରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ଇଣ୍ଡିଆନ୍ ଫାର୍ମର୍ସ ଫର୍ଟିଲାଇଜର କୋଅପରେଟିଭ ଲିମିଟେଡ୍ ବା ଇଫକୋ ପ୍ରସ୍ତୁତ କରିଛି ଏହି ପ୍ରକାର ୟୁରିଆ। ନିକଟରେ ଏହି ନାନୋ ୟୁରିଆକୁ ଲଞ୍ଚ କରିଛି ଇଫକୋ। ଗଛକୁ ନାଇଟ୍ରୋଜେନ୍ ଯୋଗାଉଥିବା ନାନୋ ୟୁରିଆ ପାରମ୍ପରିକ ଭାବରେ ବ୍ୟବହାର କରାହୋଇ ଆସୁଥିବା ୟୁରିଆର ବିକଳ୍ପ ଭାବରେ କୃଷକମାନଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଭର୍ଚୁଆଲ୍ ମୋଡ୍ରେ ଆୟୋଜିତ ହୋଇଥିବା ଇଫକୋର 50ତମ ବାର୍ଷିକ ଜେନେରାଲ ବଡି ବୈଠକରେ ନାନୋ ୟୁରିଆର ଲଞ୍ଚିଂ ହୋଇସାରିଛି। ନାନୋ ଲିକ୍ୱିଡ ୟୁରିଆ ଅଧିକ ଫଳପ୍ରଦ ହୋଇଥିବାରୁ ଏହାର ପ୍ରୟୋଗ ଫଳରେ ପାରମ୍ପରିକ ୟୁରିଆର ବ୍ୟବହାର 50% ହ୍ରାସ ପାଇବ। ଏହାର ଅର୍ଥ ମାତ୍ର 50% ନାନୋ ଲିକ୍ୱିଡ ୟୁରିଆ 100% ପାରମ୍ପରିକ ୟୁରିଆର କାର୍ଯ୍ୟ କରିବ ବୋଲି ଇଫକୋ ତରଫରୁ ପ୍ରକାଶ କରାଯାଇଛି। ଏକ 500 ମିଲିଲିଟର ନାନୋ ଲିକ୍ୱିଡ ୟୁରିଆ ବୋତଲରେ 40,000 PPM ନାଇଟ୍ରୋଜେନ୍ ରହିଛି, ଯାହା ଗୋଟିଏ ବ୍ୟାଗ୍ ପାରମ୍ପରିକ ୟୁରିଆର କାମ କରିପାରିବ ବା ଗଛକୁ ପୁଷ୍ଟି ଯୋଗାଇପାରିବ। ପାରମ୍ପରିକ ଦାନାଦର ୟୁରିଆ ଗଛକୁ 30-40% ନାଇଟ୍ରୋଜେନ୍ ଯୋଗାଉଥିବା ବେଳେ ନାନୋ ଲିକ୍ୱିଡ ୟୁରିଆ 80%ରୁ ଅଧିକ ନାଇଟ୍ରୋଜେନ୍ ଯୋଗାଇବାକୁ ସକ୍ଷମ। ପ୍ରତି 500 ml ବୋତଲର ଦାମ୍ ରହିଛି ମାତ୍ର 250 ଟଙ୍କା, ଯାହା ପାରମ୍ପରିକ ୟୁରିଆ ଠାରୁ 10% କମ୍। ଏହାକୁ ପ୍ରସ୍ତୁତ କରିବାରେ ବଡ଼ ଭୂମିକା ତୁଲାଇଛନ୍ତି ଇଫକୋର କୃଷି ବୈଜ୍ଞାନିକ ଏବଂ ଇଞ୍ଜିନିୟର୍ସ। ପ୍ରାଥମିକ ଭାବରେ ଏହି ୟୁରିଆକୁ ଦେଶର ପ୍ରାୟ 11,000 ଚାଷୀଙ୍କ ଧାନ ଏବଂ ଗହମ କ୍ଷେତରେ ପରୀକ୍ଷା କରାଯାଇ ସଫଳତା ମିଳିଛି। ଚଳିତ ଜୁନ୍ ମାସରେ ନାନୋ ଲିକ୍ୱିଡ ୟୁରିଆର ଉତ୍ପାଦନ ବଢ଼ାଯାଇ ଆଗାମୀ ଅଳ୍ପ କିଛି ମାସ ମଧ୍ୟରେ ଏହାର ବ୍ୟବସାୟିକ ବିକ୍ରୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଦେଶରେ ଉତ୍ପାଦିତ ହେଉଥିବା ୟୁରିଆ ଆବଶ୍ୟକତା ଅନୁସାରେ ଯଥେଷ୍ଟ ହେଉନଥିବାରୁ ପ୍ରତିବର୍ଷ ବିଦେଶରୁ ଆମଦାନୀ ହୋଇଥାଏ। 2019-20ରେ ଦେଶରେ 336 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଆବଶ୍ୟକ ହୋଇଥିବା ବେଳେ ଭାରତରେ ଉତ୍ପାଦିତ ହୋଇଥିଲା ମାତ୍ର 244.55 ଲକ୍ଷ ମେଟ୍ରିକ୍ ଟନ୍, ବାକି ବିଦେଶରୁ ଆମଦାନୀ କରାଯାଇଥିଲା। ଏବେ ଇଫକୋ ବିଶ୍ୱର ପ୍ରଥମ ନାନୋ ଲିକ୍ୱିଡ ୟୁରିଆ ଉତ୍ପାଦନ କରିବାକୁ ସକ୍ଷମ ହୋଇଥିବାରୁ ଭବିଷ୍ୟତରେ ଅନ୍ୟ ଦେଶ ଉପରେ ନିର୍ଭରଶୀଳତା କମିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।